जय जगन्नाथ। वेलकम अगेन टू ओडिशा शिक्षार्थी पिला माने, आज आम भारतर प्रथम व्यक्तित्व उपरे किछि क्विज आलोचना करिबा। तो चलो देखिबा कौन रही प्रथम प्रश्न। भारतर प्रथम ग्रेजुएट किए? श्री बंकिम चंद्र चाटार्जी। भारतर प्रथम महिला हाईकोर्ट जज किए? श्रीमती जस्टिस आना चंडी। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ସରୋଜିନୀ ନାଇଡୁ। ଭାରତର ପ୍ରଥମ ମହିଳା ମନ୍ତ୍ରୀ କିଏ? ବିଜୟଲକ୍ଷ୍ମୀ ପଣ୍ଡିତ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ସୁଚେତା କୃପାଳିନୀ। ଭାରତର ପ୍ରଥମ ହାଇକୋର୍ଟ ଜଜ୍ କିଏ? ରାମପ୍ରସାଦ ରାୟ। ଭାରତର ପ୍ରଥମ ସେନାଧ୍ୟକ୍ଷ କିଏ? ଜେନେରାଲ କାରିଅପ୍ପା। ଭାରତର ପ୍ରଥମ ବିଲାତ ଯାତ୍ରୀ କିଏ? ରାଜା ରାମମୋହନ ରାୟ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ମହିଳା କ୍ରିକେଟ କମେଣ୍ଟେଟର କିଏ? ଚନ୍ଦ୍ରା ନାଇଡୁ। ଭାରତର ପ୍ରଥମ ମହିଳା ଡାକ୍ତର କିଏ? ଆନନ୍ଦିବାଇ ଯୋଶୀ। ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ରବୀନ୍ଦ୍ରନାଥ ଠାକୁର। ଭାରତର ପ୍ରଥମ ମହାକାଶ ଯାତ୍ରୀ କିଏ? ରାକେଶ ଶର୍ମା। ଭାରତର ପ୍ରଥମ ଏଭରେଷ୍ଟ ଆରୋହଣ କରିଥିବା ବ୍ୟକ୍ତି କିଏ? ଅବତାର ସିଂ ଚିମା। ଭାରତର ପ୍ରଥମ ପାଇଲଟ ମୁଖ୍ୟମନ୍ତ୍ରୀ କିଏ? ବିଜୁ ପଟ୍ଟନାୟକ। ଭାରତର ପ୍ରଥମ 60 କିମି ଦୌଡ଼ିଥିବା ବାଳକ କିଏ? ବୁଧିଆ ସିଂ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି କିଏ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଭାରତର ପ୍ରଥମ ବୈଜ୍ଞାନିକ ରାଷ୍ଟ୍ରପତି କିଏ? ଡକ୍ଟର ଅବଦୁଲ କାଲାମ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ।